ବୁଦ୍ଧି ସବୁ ତାମିଲ ଶାସନ ଆଉ କାହାର ସବୁ ତାମିଲ ଶାସନ ନା ବୁଦ୍ଧି କାହାର ମନ୍ଦିର ଧ୍ୱଂସ ହେଲାନି କ'ଣ ସାଣ ବେଲା ଗଲା ଗୁଣି ଚାର ବନ୍ଦ ରୋହିଣୀ କୁଣ୍ଡ ବାକ୍ସରେ ବନ୍ଦ ହେଇଛି ରୋହିଣୀ କୁଣ୍ଡ ତମକୁ ଗୋଟେ ବାକ୍ସରେ ପକେଇ ରଖିବା ରୋହିଣୀ କୁଣ୍ଡ ବନ୍ଦ ଗୋଟେ କ୍ୟାମେରା ଏଠି 24 ଘଣ୍ଟା ଦିଅଙ୍କୁ ମୁହଁକୁ ନବୀନ ଘଣ୍ଟା ମୁହଁକୁ ଗୋଟେ କ୍ୟାମେରା ପକେଇ ରଖିବା ଭଲ ଲାଗିବ ରୋହିଣୀ କୁଣ୍ଡରେ ଦିଅଙ୍କୁ ତମକୁ ଗୋଟେ ରୋହିଣୀ କୁଣ୍ଡ ଭିତରେ ପୁରେଇ ଦେବା ଆଉ ବାକ୍ସରେ ଯାଇ ପକେଇଦେବା ଭଲ ଲାଗିବ ସବୁ ମନ୍ଦିର ଭିତରୁ ଖାଲି ଗନ୍ଧ ହେଉଛି ଆଜ୍ଞା ଉପବନ ଭିତରୁ ଆପଣ ନାମ ଦେଖିବେ ଖାଲି ଗନ୍ଧ ହେଉଛି ଆଜ୍ଞା ଉପବନ ଭିତରେ ପାଇକିନା କେଉଁଠି ହଏ ଗୋଟେ ଏକେଡ଼ା ରହେ ଗୋଟେ ଗଳିମୁଣ୍ଡ ରହେ ଗୋଟେ ସାଇଟ୍ ଗଏ ମଝିରେ ମଝିରେ ପାଇକିନା ହଏ ଉପମନକୁ ଖାଲି ଗନ୍ଧ ଆଉଛି କିଏ କହିବାକୁ ନାହିଁ ନକି ବଜାର ଟାଇଟ୍ ଥିଲା ଯେ ଆମେ ପିଲାଟି ଯାଇ ପରିବା ନେଉ ତାହେଲେ 100 ଟଙ୍କା ଖର୍ଚ୍ଚ କରିଯାଉଛୁ ପରିବା ଆଣିବୁ ଏଇ ଆମ୍ପି ସୁବିଧା କରିଛି ଆଉ କିପରି କରିବା କି ମୂଲ୍ୟ କିଛି ନାହିଁ ଗୋଟେ ରହିଛୁ ଗଛ ରହିଛି ରହିବ ଆପଣଙ୍କର ମୋର କଥା ରହିଲା ଏଇ ଗଛ ରହିବ ସବୁ ମାଙ୍କଡ଼ ଭାଙ୍ଗିଦେବେ ସୁରେଶ ମହାପାତ୍ର କ'ଣ କରିନଥିଲେ 4 ପଟା ଗଛ ଗୋଟେ ଗଛ ରହିଲା ସବୁ ଭାଙ୍ଗିଦେବା ବାଜାଜ କମ୍ପାନୀ ଲାଇଟ୍ରେ ସଜେଇ ଦେଇଥିଲା ଦୌଳ ଭିତରକୁ ଗୋଟେ ଗୋଟେ ଲାଇଟ୍ ରହିଲା ସବୁ ତାଙ୍କରି ଲୋକ ନେଇଯିବେ ଚୋରି କରିକିରି ତାଙ୍କରି ଲୋକ ସବୁ ଚୋରି କରିକି ନେଇଯିବେ ଆଇଲେ କ'ଣ ହବ କିଛି ନାହିଁ ସିଏ ଖାଲି ବାହା ନେବାକୁ ଯେମିତି ରାମ ମନ୍ଦିର ସେଠି ମୋଦି କରୁଛି ଇଏ ଏଇଠି କରିବେ ପରିକ୍ରମା ଖାଲି ବାହା ନେବାକୁ ଏଇସବୁ କାମ ନହେଲେ କିଛି ମୂଲ୍ୟ ନାହିଁ ଏଗୁଡ଼ାକ ସବୁ ଆଜ୍ଞା ଦେଖିବେନି ଆମ ଭାଇ ତ ଯାଇ ଗୋମାନଙ୍କୁ ଖାଇକି ଆଇଲା ଆମେ ତାଙ୍କୁ କ'ଣ କହିବା ଯେଉଁ ଯାତ୍ରା ବାହାରିଥିଲା ଯାତ୍ରା ଜଗନ୍ନାଥ କହିଛି ଆମକୁ ନେଇ ବୁଲାବିଲି ଅନୁଭବ ଯାତ୍ରାରେ ଯାଇ ଗାଈ ମାଂସ ଖାଇ ନଟା ହେଲେ ଏଠି ଜାଣିନ ସେମାନେ ମୁସଲମାନ ପୁରୀ ବୋଲି ତାଙ୍କର ଭାରି ପାଲି ଚାଲିଛି ମୁସଲମାନ ଆଉ ଖ୍ରୀଷ୍ଟିଆନ ଭିତରେ ପୁରୀ ବୋଲି ରଜା ନିଜେ କହିଛନ୍ତି ଆର୍ଥିକ ସଙ୍କଟ ବଦଳିଯିବ ଆଉ ଏହା ଭିତରେ ପୁରୀ ବୋଲି ଆଉ ମନକୁ ସେସବୁ ହବ ଆଜ୍ଞା ସେସବୁ ପୁରୀବେ ମନକୁ ଆଣିକି ଏହା ଭିତରେ ପୁରୀବେ ତାମିଲ କାହିଁ ମୁସଲମାନ ଆଣିକି ପୁରୀଲେ ଏହା ଭିତରେ ତାଙ୍କର କ'ଣ ଅଛି ଏହା ଭିତରେ କାମ କାହିଁକି ସେ ମୁସଲମାନ ଆଣିକିରି ପୁରୀଲେ ଇଏ କହିବାକୁ ନାହିଁ ଆଜ୍ଞା ଏଠି ଜାଣିଲେ ସେମିତିଆ ସେବକ ସବୁ ମରିଗଲେ ନହେଲେ କୁଆଡ଼େ ସବୁ ଏମିତି କରିପକାନ୍ତେ ମନ ଇଚ୍ଛା ଏଠି ଭାଇଙ୍କିରି ଲୋକ ରୋଜ ପଉଛନ୍ତି ଏଠି ଲୋକ ବନ୍ଦ କରିଦେଉଛନ୍ତି କଣ୍ଡା ଭିତରେ ସେବକ ନୀତି ବିରେ ଅଟକ କଲେ ଏଠି ଲୋକ ବନ୍ଦ ହେଇଯାଉଛି ଭିତରେ ସେବକ ନୀତି ବିରେ ନୀତି ଠିକ୍ ଚାଲିଛି ଆଜ୍ଞା ମୁଁ ସେ କଥା ଆଜ୍ଞା କହିପାରିବି କିନ୍ତୁ କେତେ ଲୋକ ଏଇଠି ଅଛନ୍ତି ଆଜ୍ଞା ମାଂସ ମାଂସ ଖାଉଛନ୍ତି ତାପରେ ଫେରେ ଭାତ ଖାଉଛନ୍ତି କିଏ କହିବ ଆଜ୍ଞା ସେ କଥା କିଏ କହିବ ଆପଣମାନେ କହିଲେ ସେଗୁଡ଼ା ସବୁ ପେପରରେ ଭାଇଲେ ସେ ସବୁ ଚେତିବେ ନହେଲେ କେବେ ଚେତିବେନି ମିଡ଼ିଆ ନ କହିଲେ ସେ କେବେ ଚେତିବେନି ଆଜ୍ଞା ପରିକ୍ରମା କଲେ କ'ଣ ହବ କେଉଁ ପରିକ୍ରମାରେ ମୂଲ୍ୟ ରହିବ ସେଗୁଡ଼ାକ ଆଉ 5 ବର୍ଷ ପରେ ସେଗୁଡ଼ା ସବୁ ଭାଙ୍ଗିଯିବ ସେ ଗଛ ଗୁଡ଼ା ସବୁ ମାଙ୍କଡ଼ ଖାଇଯିବେ ଦେଖିବେନି ଏଇଆ ହବ ବଡ଼ ଦାଣ୍ଡରେ ଧାନ ଚାଷ ହେଉଛି ଏଗୁଡ଼ା କ'ଣ କଥା ଗୋଟେ ଇଏ କରିଛନ୍ତି ଯେ କ'ଣ ଏଇ ଯେଉଁ ଟନେଲ ଟନେଲଟାକୁ ନଗି ଦେଉନାହାନ୍ତି ମାଳତିପାଟପୁରଠୁ ସେଇଠି ଯାତ୍ରୀ ବସି ବସିବେ ଟନେଲ ରଥଯାତ୍ରା ସେଠି ରଥକାଟ ପଡ଼ିବ ବଡ଼ ଟ୍ରକ୍ ଆଉଛି ରଥକାଟ ବୁଲି ପାରୁନି ସେଠି କେମିତି ଟନେଲ ହେଲା କ'ଣ ହେଲେ ଫେରେ ପଇସା ଖର୍ଚ୍ଚ ଫେରେ 20 ଟଙ୍କା ଖର୍ଚ୍ଚ 20 ଟଙ୍କା ଫେରେ ଖାଇବେ ବୁଝି ସବୁ ତାମିଲ ଶାସନ ଆଉ କାହାର ସବୁ ତାମିଲ ଶାସନ ନୁହଁ ବୁଦ୍ଧି କାହାର ତାମିଲ ଶାସନ ତ ଏଠି ଚାଲିଛି ଦେଶ ଚାଲିଛି ଏନେ ତାମିଲ ଶାସନରେ ଆଉ ତାମିଲ ଶାସନରେ ଦେଶ ଚାଲିଛି ମନ୍ଦିରକୁ ବୁଡ଼େଇ ଦେଲେ ଯେମିତି ତାଙ୍କ ଦକ୍ଷିଣ ଭାରତରେ ମନ୍ଦିର ହେଇଛି ସେମ୍ ସବୁ ମନ୍ଦିର ସେ କରୁଛନ୍ତି ସେଇ ମନ୍ଦିର ସେଇ ଅନୁସାରେ ମନ୍ଦିର ତିଆରି ହେଉଛି ଭକ୍ତ ପଛେ କଲବଲ ହୁଅନ୍ତୁ ଲାଇନ୍ରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛନ୍ତି ଆମର ଗୋଟେ ଯାତ୍ରୀ ଆମେ ଆଣିପାରୁନୁ ଆମେ କହିବା କଥା ଆମକୁ ଗୋଟେ ଦ୍ୱାର ଛାଡ଼ିଦିଅ ଆମେ ଯାତ୍ରୀ ନେବୁ ଆମର ମାଇପି ଯିବେ ଆମ ଯାତ୍ରୀ ଯିବେ ଆମେ ଯିବେ ଆମକୁ ଗୋଟେ ଦ୍ୱାର ଛାଡ଼ିଦିଅ ତୁମ ସରକାର 3 ଦ୍ୱାର ଆଗ ନିଅ ଆଉ ପାଳି ଖଟିବୁ ନା ଏଠି ଯାତ୍ରୀ ପୁରୀ ବାରିକେଟ ଭିତରେ କିଏ କହିବାକୁ ନାହିଁ ଆଜ୍ଞା କିଏ କହିବାକୁ ନାହିଁ କିଏ କହିପାରିବେନି ଆଜ୍ଞା ଯିଏ କହିବେ ସେ କେସ୍ ଖାଇବ ପରା ମୁଁ 20 କେସ୍ ଖାଇଲିଣି ମୁଁ କ'ଣ ଗୋଟେ କେସ୍ ଖାଇଲିଣି ମୁଁ 20 କେସ୍ ଆଜ୍ଞା ଖାଇଲିଣି ନୀଳଚକ୍ର କଟା କେସ୍ ବାରିକେଟ ଭଙ୍ଗା କେସ୍ କାଜେଳ ଭଙ୍ଗା କେସ୍ ସିଂହାସନ ତଳୁ ପଥର କାଟି ପକେଇଥିଲେ ମୁଁ ଆପଣଙ୍କୁ କହିଥିଲି ବୋଲି ମୋ ନାଁରେ କେସ୍ ଦେଇଥିଲେ ଫେର କେସ୍ ଉଠି ଗୋଟେ ପଇସା ବିଲି କରିଦେଇଛନ୍ତି ମାନେ ଏହା ପାଟି ଫିଟିବନି ଯେମିତି ଗୋଟେ ପଇସା ବିଲି କରିଦେଇଛନ୍ତି ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।